ନାଇଁ ଦେଖନ୍ତୁ, ଏଇଭଳିଆ ଗୋଟେ ଘଟଣା ହେବ ବୋଲି ପୁରା ପରିଷ୍କାର ଜଣାପଡ଼ୁଥିଲା। ଯଦି ଆପଣ ଦେଖିବେ ଅଭୟକାନ୍ତଙ୍କ ବିରୁଦ୍ଧରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ ଯେତେବେଳେ ହେଲା ଏବଂ ତା ପରଦିନ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଗଲା, ତେଣୁ ଏ ଘଟଣା ପଛରେ ଗୋଟେ ବିରାଟ ରାଜନୈତିକ ରାଜନୀତିର ଇଏ ଗୋଟେ ଅଂଶବିଶେଷ ଭାବରେ ବହୁତ ସ୍ପଷ୍ଟ ହୋଇଗଲା ସେଇଦିନ। ଏଇଟା ଅଭୟକାନ୍ତଙ୍କର ଦୁର୍ନୀତି କରି ବା ଇଏ ପରେ ତାଙ୍କର ବହୁତ ସମ୍ପତ୍ତି କରିଛନ୍ତି, ଏହା ନିଶ୍ଚିନ୍ତ କଥା, ଏବଂ ତାଙ୍କୁ ଆୟବ୍ୟବହୃତ ସମ୍ପତ୍ତି ମାମଲାରେ ତାଙ୍କ ରେଡ୍ ହେଲା, ଯେଉଁ ଲୋକ କି ଆଉ ଦୁଇ ମାସ ପରେ ସେ ବନ ବିଭାଗର ସର୍ବୋଚ୍ଚ ଅଧିକାରୀ ପଦକୁ ଯାଇଥାନ୍ତେ ଦୀର୍ଘ 30 ବର୍ଷ ଶାସନକାଳ ଚାକିରି ଭିତରେ। କିନ୍ତୁ ଏଇ ଘଟଣା ହେଇଛି ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ସମ୍ପର୍କ ଯୋଗୁଁ, କାରଣ ପ୍ରଦୀପ ପାଣିଙ୍କୁ ପରଦିନ ଏକ୍ସପେଲ୍ ଆଜି ପ୍ରଦୀପ ପାଣିଙ୍କୁ ନେଇଯିବ, କାରଣ ପ୍ରଦୀପ ପାଣିଗ୍ରାହୀ ଯେଭଳି ଭାବରେ ଏଇ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ଆସୁଛନ୍ତି, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜବତ କରିବା ଗୁଡ଼ା ନିହାତି ଆବଶ୍ୟକ ହେଇପାରିଲା। କାରଣ ପ୍ରଦୀପ ପାଣିଗ୍ରାହୀ ଅତି ମାନେ ମୁଁ କହିବି କି ଅତି ସ୍ପଷ୍ଟ ଭାବରେ ଅତି କଠୋର ଭାବରେ ବ୍ୟବସ୍ଥାକୁ ବର୍ତ୍ତମାନ ବ୍ୟବସ୍ଥାକୁ ସମାଲୋଚନା କରୁଛନ୍ତି, ସିଧାସଳଖ କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି ଏପର୍ଯ୍ୟନ୍ତ କୁହାଯାଉନଥିଲା, ଆଜି କୁହାଗଲା ସାଇବର ଅପରାଧ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଜନବିରୋଧୀ କହିଥିଲେ। ଜନବିରୋଧୀ ମାନେ ଗୋଟେ ବିଧାୟକ କାହିଁକି କୋଭିଡ୍ ପିରିୟଡ଼ରେ ବିମାନରେ ଏତେ ଥର ଯାତ୍ରା କରିଛନ୍ତି, ଏଇଟା ଜନବିରୋଧୀ କାର୍ଯ୍ୟ। ସିଏ ଜାଣିଛନ୍ତି ତାଙ୍କ ଦଳ ଯେଉଁ ଅନ୍ୟ ବିଧାୟକ ମାନେ ଅଛନ୍ତି ସେମାନେ କୋଭିଡ୍ ପିରିୟଡ଼ 9-10 ମାସ ଭିତରେ କେଉଁଠି ଯାଇଛନ୍ତି ଜାଣିଛନ୍ତି।